তার মৃত্যুর মুক্তি আমার দাস। ମଶାଣୀରେ ପରା ଘର ମୁଖ୍ୟ ଆବାସ କୈଳାସପୁର ତାଙ୍କୁ ଅଛି ଯଦି ପାଇବାର ଚଣା କଦଳୀ ନଡ଼ିଆ କ୍ଷୀର। ତାଙ୍କ ମଶାଣୀରେ ପରା ଘର ମୁଖ୍ୟ ଆବାସ କୈଳାସପୁର ତାଙ୍କୁ ଅଛି ଯଦି ପାଇବାର ଚଣା କଦଳୀ ନଡ଼ିଆ କ୍ଷୀର। ତାଙ୍କ ଭୂତ ଅଟେ ସହଚର ଓ ନାମ ପରା ମହେଶ୍ୱର। ତାଙ୍କ ଚାଲ ପିନ୍ଧା ବାବାଟି ସିଏ ବାଉଁଶ ବଳା ଶରୀର ତ୍ରିଶୂଳ ଧରିକି ବାବା କରେ ସଂହାର। ତାଙ୍କୁ ଅଛି ଯଦି ପାଇବାର ଚଣା କଦଳୀ ନଡ଼ିଆ କ୍ଷୀର। ତାଙ୍କୁ ଅଛି ଯଦି ପାଇବାର ପାଇ ପାଳୁଥିବୁ ସମବାର। ପାର୍ବତୀଙ୍କ ପତି ସିଏ ଗଣେଶଙ୍କ ଫାଦର ସାଦା ସିଧା ବାବା ସିଏ ହେଲେ ଭାରି ଡେଞ୍ଜର। ପାର୍ବତୀଙ୍କ ପତି ସିଏ ଗଣେଶଙ୍କ ଫାଦର ସାଦା ସିଧା ବାବା ସିଏ ହେଲେ ଭାରି ଡେଞ୍ଜର। ସମୁଦ୍ର ମନ୍ଥନ ବେଳେ ଦେଇ ଜହର ନୀଳକଣ୍ଠ ହେଇ ସିଏ କରିଥିଲେ ଉଦ୍ଧାର। ଷଣ୍ଢକୁ ସବାରି କରି ବୁଲେ ସଂସାର। ତାକୁ ଅଛି ଯଦି ପାଇବାର ନଡ଼ିଆ କଦଳୀ କ୍ଷୀର। ତାକୁ ଅଛି ଯଦି ପାଇବାର ହର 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 ହର। ସାପକୁ ତରି କରି ପିନ୍ଧିଛନ୍ତି ଗଳାରେ ଚନ୍ଦ୍ରକୁ ମୁକୁଟ କରି ରଖିଛନ୍ତି ଜଟାରେ। ଓମ୍ ନମଃ ଶିବାୟ। ରାଗରେ ପୁତ୍ର ମୁଣ୍ଡକୁ କରିଥିଲେ ଛେଦନ ହାତୀ ମୁଣ୍ଡ ଯୋଡ଼ି ଦେଇ ପୁଣି ଦେଲେ ଜୀବନ। ତିନି ନେତ୍ର ବନ୍ଦ କରି ଦେଖନ୍ତି ସେ ସଂସାର ଭକ୍ତ ପାଇଁକି ସଦା କରୁଣା ଯେ ଅପାର। ଡମ୍ବରୁ ଧାରି ବାବା ସିଏ ମହିମା ଅପାର। ତାକୁ ଅଛି ଯଦି ପାଇବାର ହର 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 ହର। ଅଛି ଯଦି ପାଇବାର ଭାଇ ପାଳୁଥିବୁ ସମବାର।